ଓଁ ଭୂର୍ଭୁବସ୍ସଃ ତତ୍ସବିତୁର୍ବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରର ଅର୍ଥ କ'ଣ ଆମେ ଆଜି ଭଲ ବୁଝିବା। ହେ ପ୍ରଭୁ, ଆମେ ତୁମର ସେଇ ସର୍ବୋତ୍ତମ ଅତି ସୁନ୍ଦର ତତ୍ ଉପରେ ଧ୍ୟାନ କରୁଛୁ, ଯାହା ଆମକୁ ସୃଷ୍ଟି କରିଛି ଓ ଯାହାର ଦିବ୍ୟ ଆଲୋକ ଆମେ ଆମ ବୁଦ୍ଧିକୁ ଉନ୍ନତି କରିଥାଏ। ତାର ପ୍ରତ୍ୟେକ ଶବ୍ଦର ସୁନ୍ଦର ସୁନ୍ଦର ମିନିଂ ବିଷୟରେ ଆମେ ଆଜି ବୁଝିବା। ଓଁ, ଓଁ କ'ଣ? ଓଁ ମାନେ ହେଉଛି ପରମାତ୍ମାଙ୍କ ମୁଖ୍ୟ ନାମ। ଭୂ, ଭୂ ମାନେ ପ୍ରାଣଦାତା। ଭୁବ, ଦୁଃଖନାଶକ। ସୋ, ସୋ ମାନେ ସୁଖ ସ୍ୱରୂପ। ତତ୍ସବିତୁ, ସେ ସକଳ ଜଗତର ଉତ୍ପତ୍ତିକର୍ତ୍ତା। ବରେଣ୍ୟମ୍, ଧ୍ୟାନ ଯଜ୍ଞ ସ୍ରଷ୍ଟା। ଭର୍ଗ, ସମସ୍ତ ପାପ କ୍ଲେଶହାରୀ। ଦେବସ୍ୟ ମାନେ ସେହି ପ୍ରଭୁଙ୍କର। ଧୀମହି, ଧାରଣ କରିଅଛୁ। ଧିୟ ମାନେ ବୁଦ୍ଧିକୁ। ଇୟ, ବିଜ୍ଞାନମୟ ପ୍ରଭୁ। ନଂ, ଆମ୍ଭମାନଙ୍କର। ପ୍ରଚୋଦୟାତ୍, ସତ୍ ମାର୍ଗରେ ପରିଚାଳିତ କରନ୍ତୁ। ହେ ପ୍ରଭୁ, ଗାୟତ୍ରୀ ମନ୍ତ୍ର ଜପ କରିଦେଲେ, ହେ ପ୍ରଭୁ, ଆମକୁ ସବୁବେଳେ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବାର ଲାଭ ବିଷୟରେ ଆମେ ଆଜି ଜାଣିବା। ଗାୟତ୍ରୀ ମନ୍ତ୍ର ଖାଲି ଶାସ୍ତ୍ରରେ ନୁହଁ, ବିଜ୍ଞାନ ମଧ୍ୟ କହୁଛନ୍ତି ଯେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମ ଉପରେ ଗୋଟେ ସକାରାତ୍ମକ ଶକ୍ତି ପଡ଼ିଥାଏ। ଶାସ୍ତ୍ରରେ ଗାୟତ୍ରୀ ମନ୍ତ୍ରକୁ ଖୁବ୍ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରାଯାଇଛି। ଶିକ୍ଷାରେ ମଧ୍ୟ ସମାନ ସଫଳତା ଓ ସ୍ମରଣ ଶକ୍ତିରେ ବିଦ୍ୟାର୍ଥୀଙ୍କ ପାଇଁ ଏହାକୁ ମହାମନ୍ତ୍ର ମଧ୍ୟ କୁହାଯାଏ। ଆଜି ଆଜିକାଲିର ଯେଉଁ ପରିବେଶରେ ଯେଉଁ ଛୁଆମାନଙ୍କର ମାନେ କି ବଡ଼ ଲୋକଙ୍କର କିଛି ମାନସିକ ମନେ ରହୁନି, ସେଇ କ୍ଷେତ୍ରରେ ଆମେ ନିୟମିତ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଦରକାର। ଏବଂ ନିୟମିତ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କ୍ରୋଧ ଶାନ୍ତ ହୋଇଥାଏ, ଚିନ୍ତା ମଧ୍ୟ ଦୂର ହୋଇଥାଏ। ଗାୟତ୍ରୀ ମନ୍ତ୍ରକୁ ଖାଲି ବିଜ୍ଞାନ କିମ୍ବା ଶାସ୍ତ୍ରରେ ନୁହଁ, ଜାତକରେ ମଧ୍ୟ ଗାୟତ୍ରୀ ମନ୍ତ୍ରର ବହୁତ ଉପକାରିତା ଅଛି। ଜାତକରେ ମଧ୍ୟ ସୂର୍ଯ୍ୟଙ୍କ ଶକ୍ତି ଖୁବ୍ ଭଲ ରହିଥାଏ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସୂର୍ଯ୍ୟଙ୍କ ଶକ୍ତି ଆମ ଉପରେ ସବୁବେଳେ ଭଲ ରହିଥାଏ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଥାଏ। ଆମେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଗଲାବେଳକୁ ଗାୟତ୍ରୀ ମନ୍ତ୍ର ନିହାତି ସକାଳୁ ଟିକେ ସମୟ ଦେଇ ଗାୟତ୍ରୀ ମନ୍ତ୍ର ଜପ କରି ଯିବା ଦରକାର। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇଥାଏ, ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ, ରୋଗରୁ ମୁକ୍ତି ମିଳିଥାଏ। ଆମେ ସବୁଦିନ ସକାଳୁ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମକୁ ରୋଗରୁ ବି ମୁକ୍ତି ମିଳିଥାଏ। ଏକାଗ୍ରତା ବୃଦ୍ଧି ହୋଇଥାଏ। ଗାୟତ୍ରୀ ମନ୍ତ୍ର ଜପ କଲେ ଏକାଗ୍ରତା ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ କେବଳ ଏତିକିରେ ସୀମିତ ନୁହଁ, ଏବଂ ଜୀବନରେ ଥିବା ଅନେକ ସମସ୍ୟାର ମଧ୍ୟ ସମାଧାନର ରାସ୍ତା ଦେଖିଥାଏ ଗାୟତ୍ରୀ ମନ୍ତ୍ର। ଆଜିର ଏ ବ୍ୟସ୍ତବହୁଳ ଜୀବନ ଭିତରେ ଜୀବନଶୈଳୀ ଯାହା ହେଲାଣି, ଆମେ ସେଥିରୁ ଟିକେ ଟିକେ ପରିବର୍ତ୍ତନ କରିବା ଦରକାର। ସବୁଦିନ ସମୟ ତ ସମସ୍ତଙ୍କ ପାଇଁ ବହୁତ କମ୍, କିନ୍ତୁ ସବୁଦିନ ସକାଳୁ ସେଥି ଭିତରୁ ସମୟ ବାହାର କରି ଆମେ 10-20 ମିନିଟ୍ ନିଜ ପାଇଁ ସମୟ ଦେବା। ସବୁଦିନ ସକାଳୁ ସକାଳୁ ଟିକେ ଯୋଗ କରିବା, ଟିକେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ନିଜ ପାଇଁ ସମୟ ହେଉନି, ଯେତିକି ସମୟରେ ଆମେ ଉଠୁଛୁ ତାର 10-20 ମିନିଟ୍ ପୂର୍ବରୁ ଉଠିଲେ ଆମ ଏସବୁ ସମୟର ଅଭ୍ୟାସରେ ପରିଣତ ହୋଇଯିବ।